ଭାବରେ ଯେଉଁ ଦ୍ରୌପଦୀ ମୁର୍ମୁ ନିଜ ଗାଡ଼ିରୁ ଓହ୍ଲାଇଛନ୍ତି ନିଜ ଗାଡ଼ିରୁ ଓହ୍ଲାଇଛନ୍ତି ଓ ନିହାତି ଭାବରେ ଯାଉଛନ୍ତି ବକ୍ସି ଜଗବନ୍ଧୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଯାଉଛନ୍ତି। ନିହାତି ଭାବରେ ତାଙ୍କ ସହିତ ମଧ୍ୟ ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ପ୍ରଥମରୁ ହିଁ ଉପସ୍ଥିତ ରହିଛନ୍ତି। ଯେପରି ଭାବରେ ସମସ୍ତ କାର୍ଯ୍ୟକ୍ରମ ଯେପରି ସୁଚାରୁରୂପ ହେବ ତାହା ମଧ୍ୟ ସମସ୍ତଙ୍କ ଯେଉଁ କମିଶନର ପୋଲିସ ହୋଇ ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛି। ନିହାତି ଭାବରେ ତାଙ୍କ ସହିତ ମଧ୍ୟ ଯେଉଁ ରାଜ୍ୟପାଳ ଯେଉଁ ରହିଛନ୍ତି ଗଣେଶ ଲାଲ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। ନିହାତି ଭାବରେ ଆପଣ ଚିତ୍ର ଦେଖୁଥିବେ କିପରି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ସେ ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି, ନିହାତି ଭାବରେ ତାଙ୍କୁ ମଧ୍ୟ ଠିଆ ହୋଇ ମୁଣ୍ଡିଆ ମାରୁଛନ୍ତି, ମଧ୍ୟ ସେ ମନେ ପକାଉଛନ୍ତି ଏମାନେ ବୋଧ ହୁଏ ନଥିଲେ ଆମକୁ ସ୍ୱାଧୀନତା ମିଳିପାରିନଥାନ୍ତା। ସ୍ୱାଧୀନତା ପଛରେ ନିହାତି ଭାବରେ ଏଇ ବରପୁତ୍ରମାନଙ୍କର ନିହାତି ଭାବରେ ହାତ ଅଛି, ସେହାକୁ ହିଁ ଦ୍ରୌପଦୀ ମୁର୍ମୁ ଦର୍ଶାଇବାକୁ ଚାହୁଁଛନ୍ତି। ନିହାତି ଭାବରେ ଓଡ଼ିଶାର ଯେଉଁ ରହିଛନ୍ତି ବରପୁତ୍ରମାନେ ଗର୍ବ ଗୌରବ ନିହାତି ଭାବରେ ଯେଉଁ ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଏଇ ବରପୁତ୍ର କଥା ହିଁ ମନେ ପଡ଼େ, କାହିଁକିନା ତାଙ୍କ ବିନା ଏଇ ଯେଉଁ ରହିଛି ସ୍ୱାଧୀନତା ସମ୍ଭବ ନଥିଲା। ଓଡ଼ିଶାରେ ହିଁ ଏମାନେ ରହିଥିଲେ, ସ୍ୱାଧୀନତାର ମଙ୍ଗ ଉଠାଇଥିଲେ। ନିହାତି ଭାବରେ ଦେଖନ୍ତୁ ଯେଉଁ ରହିଛି ଦ୍ରୌପଦୀ ମୁର୍ମୁ ସେଠାରେ ଉପସ୍ଥିତ ରହିଛନ୍ତି, ତାଙ୍କ ପାଖରେ ପ୍ରଫେସର ଗଣେଶ ଲାଲ ରହିଛନ୍ତି, ଯେଉଁ ରହିଛନ୍ତି ବିଧାୟକ ଅଶୋକ ପଣ୍ଡା ରହିଛନ୍ତି, ଆମ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ନିହାତି ଭାବରେ ଦେଖନ୍ତୁ ସମସ୍ତେ ଏଠି ପ୍ରଥମ କାର୍ଯ୍ୟକ୍ରମ ଥିଲା ତାହା ମଧ୍ୟ ନିହାତି ଭାବରେ ଶେଷ ହୋଇଛି ବୋଲି ଆମେ କହିପାରିବା। ନିହାତି ଭାବରେ ଯେଉଁ ରହିଛି ମୁଣ୍ଡିଆ ମାରିଲା ପରେ ତାଙ୍କୁ ଶେଷ ଯେଉଁ ରହିଛି ଶ୍ରଦ୍ଧାଞ୍ଜଳି ଦେଲା ପରେ ନିହାତି ଭାବରେ ସେ ମଧ୍ୟ ଏଠାରୁ ବାହାରି ଯାଇଛନ୍ତି। ନିହାତି ଭାବରେ ଏହା ପରେ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି ନିହାତି ଭାବରେ ଏହା ପରେ ସେ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମହର୍ଷଣ ଦାସଙ୍କ ପ୍ରତିମୂର୍ତ୍ତି ପାଖକୁ ଯିବେ ଓ ସେଠାରେ ମଧ୍ୟ ସେ ଶ୍ରଦ୍ଧାଞ୍ଜଳି ଦେବେ। ଏହିପରି ଭାବରେ 6ଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା 8 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ ଦେବେ। ନିହାତି ଭାବରେ ଦେଖନ୍ତୁ ଯେଉଁଭଳି ଶ୍ରୀଜୀଙ୍କୁ ଯେଉଁ ରହିଛନ୍ତି ତାଙ୍କୁ ଦେଖିବା ପାଇଁ ଯେଉଁ ରହିଛନ୍ତି ଯେଉଁ ସହରବାସୀ ଭୁବନେଶ୍ୱରବାସୀ ରହିଛନ୍ତି ସେମାନେ ମଧ୍ୟ ସମର୍ଥନ ଜଣାଉଛନ୍ତି। ନିହାତି ଭାବରେ ସମସ୍ତେ ମଧ୍ୟ ଭାବ ବିହଳ ଏକ ପ୍ରକାର ହୋଇଯାଉଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ନମସ୍କାର କରୁଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ୁଛନ୍ତି। ନିହାତି ଭାବରେ ସମସ୍ତଙ୍କୁ ଆଶୀର୍ବାଦ ଯୋଗୁଁ ହିଁ ସେ ରାଷ୍ଟ୍ରପତି ହୋଇଛନ୍ତି। ନିହାତି ଭାବରେ ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବ ବିଷୟ, କାହିଁକି ଯେଉଁ ଏକ ଆଦିବାସୀ ସମ୍ପ୍ରଦାୟର ଜଣେ ମହିଳା ଯେଉଁପରି ଭାବରେ ସମ୍ବିଧାନରେ ଏକ ଉଚ୍ଚ ପଦସ୍ଥ ସ୍ଥାନରେ ସେ ମଧ୍ୟ ବିବେଚିତ ହୋଇଛନ୍ତି। ସମସ୍ତେ ଯେଉଁ ରହିଛି ବିଶ୍ୱର ସବୁଠୁ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ସେ ଅଛନ୍ତି, ନିହାତି ଭାବରେ ସେ ମଧ୍ୟ ଆମ ପାଇଁ ସାରା ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବରେ ଏହା ଏକ ଗର୍ବର ବିଷୟ। ସେଥିପାଇଁ ମଧ୍ୟ ସବୁ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ପୁରୀ ଯେପରି ଭାବରେ ସେ ଆସିଥିଲେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ ସକାଳେ, ସେଠାରେ ମଧ୍ୟ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଥିଲା, ଗାର୍ଡ଼ ଅଫ୍ ଅନର୍ ଦିଆଗଲା ପରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ପୁରୀ ଯାଇଥିଲେ। ପୁରୀରେ ମଧ୍ୟ ସେ ରହିଥିଲେ, ସମସ୍ତେ ଯେଉଁ ତାଙ୍କୁ ଦେଖିବା ପାଇଁ ନିହାତି ଭାବରେ ଏକ ପ୍ରକାର ଭିଡ଼ ଜମି ଯାଇଥିଲା, ଯେଉଁ ରହିଥିଲା ପୁରୀବାସୀମାନେ ଯେଉଁ ତାଙ୍କ ସାଧାରଣ ଦର୍ଶନ ବନ୍ଦ ଥିଲା, ତଥାପି କାହା ମନରେ ଏକ ଶଙ୍କା ନଥିଲା, କାହିଁକିନା ସେ ମଧ୍ୟ ରାଷ୍ଟ୍ରପତି ଦେଖିଥିଲେ। ଏବେ ମଧ୍ୟ ଯେଉଁ ଭୁବନେଶ୍ୱର ରହିଥିଲେ, ଭୁବନେଶ୍ୱର ମଧ୍ୟ ଯେଉଁପରି ଭାବରେ ମଧ୍ୟ ସେଠାରୁ ବାହାରି ଯାଇଛନ୍ତି, ଏଠାରୁ ବାହାରି ଯେଉଁ ଭାରତ ମାତା କି ଜୟ ଦ୍ରୌପଦୀ ମୁର୍ମୁ ସ୍ୱାଗତମ ଭାବରେ ଯେଉଁପରି ଭାବରେ ଏହି ଯେଉଁ ରହିଛି ଏହି ଏରିଆଟି ଗୁଞ୍ଜରିତ ହୋଇ ଉଠିଛି, ଏହି ଅଞ୍ଚଳଟି ଗୁଞ୍ଜରିତ ହୋଇ ଉଠିଛି, ଏବେ ମଧ୍ୟ ବାହାରି ସେ ମଧ୍ୟ ଯେଉଁ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବେ ମଧ୍ୟ ସେ ଯାଉଛନ୍ତି, ଯେଉଁ ଗୋପବନ୍ଧୁ ରହିଛନ୍ତି ଯେଉଁ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମହର୍ଷଣ ଦାସ ଅଛନ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବେ। ନିହାତି ଭାବରେ ଆଜିର କାର୍ଯ୍ୟକ୍ରମ ଏହିପରି ଭାବରେ ବରପ୍ରତିକୁ ଶ୍ରଦ୍ଧାଞ୍ଜଳି ଦେଲା ପରେ ରାଜଭବନରେ ଶେଷ ହେବ ଓ ସେଠାରେ ଡିନର କରିବା ପରେ ଯାହା ଆସନ୍ତାକାଲିର ଯାହା କାର୍ଯ୍ୟକ୍ରମ ରହିଛି। ମାଧୁରୀ ବିଲକୁଲ ଅଭିନୟ, ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଥିଲେ ଇଏ ହେଉଛି ମ୍ୟୁଜିୟମ ଛକରୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି, କାରଣ ଓଡ଼ିଆ ମାଟିର ଝିଅ ଓଡ଼ିଶା ଆସିଛନ୍ତି ଏବଂ ଆମର ବୀରପୁତ୍ର ଆମର ସଂଗ୍ରାମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭୁଲି ନାହାନ୍ତି, ଗୋଟି ଗୋଟି ପ୍ରତ୍ୟେକଟି ଛକକୁ ଯାଉଛନ୍ତି ଏବଂ ଗୋଟି ଗୋଟି ପ୍ରତ୍ୟେକଟି ଛକକୁ ମଧ୍ୟ ଯିବେ ଏବଂ ସେଠାରେ ଆମର ବୀରପୁତ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସେମାନଙ୍କୁ ଆଜି ପୁଷ୍ପ ମାଲ୍ୟ ଅର୍ପଣ କରୁଛନ୍ତି। ବର୍ତ୍ତମାନର ଇଏ ଚିତ୍ର ଆମେ ଆପଣଙ୍କୁ ମ୍ୟୁଜିୟମରୁ ଦେଖାଉଛୁ, ଗୋଟିଏ ପଟେ ଦେଖନ୍ତୁ କେମିତି ଆଜି ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି, ତାଙ୍କ ସ୍ୱାଗତ ପାଇଁ ଆଜି ଏକଦମ ଆଦିବାସୀ ପାରମ୍ପରିକ ନୃତ୍ୟ କଥା କୁହାଯାଉ, ଘୋଡ଼ା ନାଚ କଥା କୁହାଯାଉ, ଏ ସବୁଥିରେ ଆଜି ଗୁଞ୍ଜରିତ ହୋଇ ଉଠୁଛି ଭୁବନେଶ୍ୱର ଏବଂ ଗୋଟିଏ ପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ।